ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ। ଗଡ୍, ଭଗବାନ ବା ଦେବତା। ଜି ବୋଲେ ତ ଜେନେରେଟର, ଓ ବୋଲେ ତୋର ଅପରେଟର, ଡି ବୋଲେ ତ ଡେଷ୍ଟ୍ରୟ। ଏମାନଙ୍କ ଉପରେ ଅବସ୍ଥିତ ରହିଛି 9 ନମ୍ବର ବା କଣ୍ଟ୍ରୋଲର କୁହାଯାଏ ବା ସୁପ୍ରିମ ପାୱାର ଅଫ୍ ୟୁନିଭର୍ସ କୁହାଯାଏ। ଭଗବାନଙ୍କର ସିକ୍ରେଟ୍ କୋଡ଼ 369 ବା ଶକ୍ତି 9 ନମ୍ବର ପରମ ଶକ୍ତି ହୋଇଥାଏ। ଏହାର ପଜିଟିଭ୍ ପ୍ରଭାବ ଜ୍ଞାନ କରିଥାଏ ବା ଆପଣଙ୍କୁ ମୁକ୍ତି ମଧ୍ୟ କରିଥାଏ। ନେଗେଟିଭ୍ ପ୍ରଭାବ ଆମକୁ ବିନାଶ କରିଥାଏ। ଯଦି ଆମେ ଏକ ଲିଡର ହେବାକୁ ଚାହୁଁଛେ, ତେବେ ଆମେ ସମସ୍ତଙ୍କ ମନକୁ ନେଇ ଚଳିବା ଉଚିତ ବା ସମସ୍ତଙ୍କ ପାଇଁ ସବୁ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସବକା ବିକାଶ, ସବକା ଉନ୍ନତି କରିବା। ଏହା ଫଳରେ 9 ନମ୍ବର ବା କଣ୍ଟ୍ରୋଲ ଭାବରେ ଆମେ ପରିଚାଳିତ କରିପାରିବା। 9 ନମ୍ବର ଯାହାର ବିଶେଷତ୍ୱ, 9 ନମ୍ବରର ଶକ୍ତି କ'ଣ, ଆମ୍ଭମାନଙ୍କ ଉପରେ ଶକ୍ତି ବା ପ୍ରଭାବ କ'ଣ କରିଥାଏ? ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି 9 ନମ୍ବର ବିଷୟରେ, ଏହି ଚିତ୍ରକୁ ଅନୁକରଣ କରନ୍ତୁ। 9ର ଏକ ଶକ୍ତି ଯେ ସବୁ ଅଙ୍କକୁ କଣ୍ଟ୍ରୋଲ କରେ। ଶୂନ୍ୟରୁ ଆରମ୍ଭ ଏବଂ 9 ନମ୍ବର ପର୍ଯ୍ୟନ୍ତ ଥାଏ। କିନ୍ତୁ 0, 1, 2, 3, 4, 5, 6, 7, 8, ଶେଷରେ 9 ନମ୍ବର ଥାଏ। ଏହା କୌଣସି ନମ୍ବର ନଥାଏ। ଶୂନ୍ୟ ନମ୍ବର ସେ ଶୁରୁ ହୋଇଥାଏ ଏବଂ 9 ନମ୍ବର ସେ ଶେଷ ହୋଇଥାଏ। ଏହାକୁ କୁହାଯାଏ 9 ବରାବର ଶୂନ୍ୟ ସହିତ ସମାନ। ଏହାକୁ ଦେଖନ୍ତୁ, ଶୂନ୍ୟ କୌଣସି ସହିତ ଗୁଣନ କଲେ ମଧ୍ୟ ଶୂନ୍ୟ ହୋଇଥାଏ ଏବଂ 9 ଗୁଣନ କୌଣସି ସଂଖ୍ୟା ସହିତ ଗୁଣନ କଲେ ମଧ୍ୟ ଶେଷରେ 9 ହୋଇଥାଏ। ତେଣୁ ଆମେ ଜାଣିଲୁ ଯେ 9 ନମ୍ବର ପୃଥିବୀ ସୃଷ୍ଟି ହେବା ପୂର୍ବରୁ ମଧ୍ୟ ଥିଲା, 9 ନମ୍ବର ଏବେ ବି ଅଛି ଓ ଶେଷରେ ମଧ୍ୟ ରହିବ। 9 ନମ୍ବର ବିଶେଷ 3 ନମ୍ବର ଏବଂ 6 ନମ୍ବରକୁ ସଞ୍ଚାଳନ କରିଥାଏ। 3 ଏବଂ 6 ଏବଂ 9 ହୋଇଥାଏ, ଯାହା ଆମେ କହିଥାଉ କଣ୍ଟ୍ରୋଲ। 9 ନମ୍ବର ହିଁ ସବୁ କିଛି ହୋଇଥାଏ। 9 ନମ୍ବର ଶେଷ ନମ୍ବର ହୋଇଥାଏ, ଯାହା ଆସିଥାଏ, ଯାହା ଦ୍ୱାରା ସବୁ ଶେଷ ହୋଇଥାଏ, ଯାହା ଦ୍ୱାରା ସବୁ କିଛି ଆରମ୍ଭ ହୋଇଥାଏ। 9 ନମ୍ବର ସେ ସବୁ କିଛି ହୋଇଥାଏ। ଯେପରି ମାଙ୍କ ଗର୍ଭରୁ 9 ମହିନାରେ ପିଲା ଜନ୍ମ ହୋଇଥାଏ, ଜନ୍ମ ହେବା ମାତ୍ରେ ତା ସେଇ ପିଲାର ଅନ୍ତିମ ବା ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥାଏ। 9 ନମ୍ବର ଏକ ଶକ୍ତି ଯାହା ପରମାତ୍ମା ହୋଇଥାଏ, ଯାହା ଶିବଙ୍କର ପ୍ରତୀକ ବା ନିରାକାର ହୋଇଥାଏ ଏବଂ ପରମ ଜନ୍ମ ରୂପ ହୋଇଥାଏ। 9 ନମ୍ବର ଲାଲ ଗ୍ରହ ମଙ୍ଗଳ କି ପ୍ରତୀକ ହୋଇଥାଏ ଏବଂ ମା ଦୁର୍ଗାର ପ୍ରତୀକ ହୋଇଥାଏ। ସକାରାତ୍ମକ 9 ନମ୍ବର ହୋଇଥାଏ। 9 ନମ୍ବର ମାତା ଦୁର୍ଗା ଏବଂ ମାତା ଗୌରୀଙ୍କର ବି ପ୍ରତୀକ ହୋଇଥାଏ। 9 ନମ୍ବର ପଜିଟିଭ୍ ବା ନେଗେଟିଭ୍ ପ୍ରତୀକ ମଧ୍ୟ ହୋଇଥାଏ ଏବଂ 9 ନମ୍ବର ଆମ ଜୀବନ ଉପରେ ବି ପ୍ରଭାବ ପକାଇଥାଏ। ଏହାର ଜ୍ଞାନ ସମସ୍ତଙ୍କୁ ଜାଣିବା ଉଚିତ। ଆପଣ ଜାଣିଛନ୍ତି, ଆମେ ଯେତେ ଶକ୍ତି ବା ପୁସ୍ତକ ପଢ଼ିଥାଉ, 9 ନମ୍ବର ବିଶେଷତ୍ୱ ରହିଛି। ଆମ ଶାସ୍ତ୍ରରେ 9 ନମ୍ବର ସଂଖ୍ୟା ବର୍ଣ୍ଣିତ। 18 is equal to 1 plus 8 is equal to 9। ଆମ ପୁରାଣ କି ସଂଖ୍ୟା 18 ହୋଇଥାଏ। ଆମର ଉପପୁରାଣଙ୍କ ସଂଖ୍ୟା 18 ହୋଇଥାଏ। ମହାଭାରତର ବର୍ଗ ସଂଖ୍ୟା 18। ଗୀତାର ନମ୍ବର ସଂଖ୍ୟା 18 ହୋଇଥାଏ। ମହାଭାରତ ଯୁଦ୍ଧରେ 18 ଲକ୍ଷ ସେନା ଥିଲେ, କିନ୍ତୁ ଶେଷରେ 18 ଜଣ ସେନା ଜୀବିତ ଥିଲେ। ଏଥିରୁ ଆମମାନଙ୍କର ପ୍ରଶ୍ନ ଉଠୁଅଛି ଯେ ଏହା ସବୁ ନମ୍ବର 18 ହୋଇଥାଏ କାହିଁକି? 9 ନମ୍ବର ଡାହାଣ ପାଖରେ ସୂର୍ଯ୍ୟ, ବାମ ପାଖରେ ଶନି। ଶନି ଏବଂ ସୂର୍ଯ୍ୟ ପିତା ପୁତ୍ରର କେବେ ବି ଏମାନଙ୍କ ମଧ୍ୟରେ ସମ୍ପର୍କ ନଥାଏ। ଦୁଇ ଜଣଙ୍କ ମଧ୍ୟରେ 36ର ଆଖଡ଼ା ଓ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଦୁଇ ଜଣଙ୍କ ମଧ୍ୟରେ କେବେ ବି ମିଳନ ନଥାଏ। ଏହି ଚିତ୍ରକୁ ଦେଖନ୍ତୁ, ସୂର୍ଯ୍ୟ ପଜିଟିଭ୍ ଶକ୍ତି ଦିଏ ଏବଂ ଶନି ନେଗେଟିଭ୍ ଶକ୍ତି ଦିଏ। ଦୁଇ ଜଣଙ୍କର କଣ୍ଟ୍ରୋଲର ହେଉଛି 9 ନମ୍ବର, ଯେପରି 18 ନମ୍ବର ହୋଇଥାଏ। ପୁରାଣର ଚିତ୍ର ବେଦ, ପୁରାଣ, ମହାଭାରତ 18 ନମ୍ବରରେ ହୋଇଥାଏ। ଏଥିରୁ ଆମେ ଜାଣିଲୁ ଯେ 9 ନମ୍ବର ଆମର ବିଶେଷ ସକାରାତ୍ମକ ଉର୍ଜା କରେ। ତେବେ ଆପଣ ଜିତିବା ବା ବଞ୍ଚିବା, ଆମର ଜନ୍ମ ହେବା ମାତ୍ରେ ଆମେ ଈଶ୍ୱର ଭକ୍ତି ପ୍ରଭାବ, ନମ୍ରତା ବା ସେବା କରିବା, ସୁଶୀଳତା, ଶାନ୍ତ ହୋଇଥାଏ। ଏହା ହେଉଛି 9 ନମ୍ବର ଉଦାରତା, ଦୟାବାନ। ଏହା 9 ନମ୍ବର। 9 ନମ୍ବର ପଜିଟିଭ୍ ଗୁଣ ବିଷୟରେ କୁହାଯାଏ। 9 ନମ୍ବର ନକାରାତ୍ମକ ପ୍ରଭାବ ସ୍ୱାର୍ଥ ବା କ୍ରୋଧ ବା ରାଗିଯିବା, ନିସ୍ୱାର୍ଥପର ଭାବରେ କାମ କରିବା ବା ଝଗଡ଼ା କରିବା ବା ଏ ସୃଷ୍ଟିର ନିୟମକୁ ନ ମାନିବା ବା ସୃଷ୍ଟି ବିରୁଦ୍ଧରେ ଚାଲିବା ବା ନିଜର ଶକ୍ତି ପ୍ରଭାବ ଦେଖାଇବା। ଏହା ହେଉଛି 9 ନମ୍ବର ନକାରାତ୍ମକ ପ୍ରଭାବ। କଲ୍ୟାଣକାରୀ ଏବଂ ବିନାଶକାରୀ। ଏପରି ଆମେ ଜାଣି କ'ଣ କରିବା ଉଚିତ, ଯାହାଦ୍ୱାରା 9 ନମ୍ବର ଶକ୍ତି ଆମମାନଙ୍କର କଲ୍ୟାଣକାରୀ ବା ବିନାଶକାରୀ ଶକ୍ତିକୁ କଣ୍ଟ୍ରୋଲ କରିପାରିବ, ଏହା ଆମେ ଜାଣିବା। 9 ନମ୍ବରର ଶକ୍ତି କୁପ୍ରଭାବ ବା ମନୁଷ୍ୟର କ'ଣ କରିବା ଉଚିତ। 9 ନମ୍ବର ଶକ୍ତି ହେଉଛି ପରମତତ୍ତ୍ୱ ଶକ୍ତି। ସେ ଆମର ପରମ ତତ୍ତ୍ୱକୁ କେବେ ଖରାପ କରିନଥାଏ, ଯାହାଦ୍ୱାରା ଆମର ପଜିଟିଭ୍ ଓ ନେଗେଟିଭ୍ ଶକ୍ତିକୁ କଣ୍ଟ୍ରୋଲ କରି ରଖିଥାଏ। ଆମର ପରମ ଶକ୍ତି ଏକ ଭଲ ଗୁଣ ଏବଂ ମନ୍ଦ ଗୁଣକୁ ମଧ୍ୟ କଣ୍ଟ୍ରୋଲ କରି ରଖିଥାଏ। ଏହିପରି ଭାବରେ କୁହାଯାଇଛି, ସବକା ବିକାଶ, ସବକା ଉନ୍ନତି କରିବା ଆବଶ୍ୟକ। ତେଣୁ ଆମର ମୁନି ଋଷିମାନେ ଶବ୍ଦରେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, କିଶ୍ଚିତ୍ ଦୁଃଖ ଭାଗ୍ଭବତ୍ ଭବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଏହାର ଅର୍ଥ ସମସ୍ତେ ପ୍ରସନ୍ନ ରୁହନ୍ତୁ, ସମସ୍ତେ ଭଲ କାମ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ସକାରାତ୍ମକ ଭାବରେ ଭଲ କାମ କରନ୍ତୁ, ଦୁଃଖ ହୋଇନଥାଏ ଏବଂ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ନମ୍ବର 3 କି ଶକ୍ତି ହେଉଛି ଜ୍ଞାନ ପ୍ରଭାବ ଶକ୍ତି। 6 ନମ୍ବର ଶକ୍ତି ହେଉଛି ଧନ ଜନ ପ୍ରାପ୍ତ କରିବାର ଶକ୍ତି ଏବଂ 9 ନମ୍ବର ଶକ୍ତି ହେଉଛି ଜନକଲ୍ୟାଣ ଶକ୍ତି। 9 ନମ୍ବର ଶକ୍ତି କହିଥାଏ, ଏହି ଶକ୍ତିକୁ ଆମେ ମନୁଷ୍ୟର ସୁଖ ଦୁଃଖ ଭାବରେ ବ୍ୟବହାର କରିପାରିବା। ଯେପରିକି ରତନ ଟାଟା ବା ବିର୍ଲା, ସେମାନେ ତାଙ୍କର ଜନକଲ୍ୟାଣ ପାଇଁ ତାଙ୍କର ଅର୍ଥକୁ ଲୋକମାନଙ୍କ ସେବାରେ ପ୍ରଦାନ କରିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ମନରେ ପ୍ରଶ୍ନ ଉଠେ ଯେ ଆମ ପାଖରେ ଏତେ ତ ଶକ୍ତି ନଥାଏ ଯେ ଆମେ ଜନକଲ୍ୟାଣ ପାଇଁ ସାହାଯ୍ୟ କରିପାରୁ ନାହୁଁ। କିନ୍ତୁ ଏହା ଅର୍ଥ ଏହା ନୁହେଁ। ଯେପରିକି ଏକ କୃଷକ ଚାଷ କରିବା ସମୟରେ କୀଟନାଶକ ଔଷଧ ପ୍ରୟୋଗ ନକରି ସେ ଜୈବିକ ସାର ମାଧ୍ୟମରେ କ୍ଷତି କରିଥାଏ, ଏହା କରିବା ଦ୍ୱାରା ଏକ ଜନକଲ୍ୟାଣ ହୁଏ, କାରଣ ଯେ କୀଟନାଶକ ଔଷଧକୁ ବ୍ୟବହାର କରିନଥାଏ, ଜୀବଙ୍କ ଜୈବିକ ସାରକୁ ବ୍ୟବହାର କରିଥାଏ। ଏହା ହେଉଛି ଜନକଲ୍ୟାଣ। ଜନକଲ୍ୟାଣ କରିବା ପାଇଁ ଜରୁରୀ ନଥାଏ ଯେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ରହିବା ଦରକାର। ଆପଣ ଏକ ଅଧ୍ୟାପକ, କୌଣସି ଗରିବ ପିଲାକୁ ଫ୍ରିରେ ଶିକ୍ଷା ଦେଲେ, ଏହା ହେଉଛି ଏକ ଜନକଲ୍ୟାଣ। ଯେପରି ପୋଲିସ ଏବଂ ଓକିଲ, ଏମାନେ ସତ୍ୟ ମାର୍ଗରେ ମଧ୍ୟ ଚାଲିଲେ ଏହା ହେଉଛି ଜନ। 9 ନମ୍ବର ମଙ୍ଗଳ ଗ୍ରହ ବା 9 ନମ୍ବର କି ପ୍ରତିକାର। 9 ନମ୍ବର ମଧ୍ୟ ଆମର ଭାଇ, ବନ୍ଧୁ, କୁଟୁମ୍ବ ପ୍ରତିକାର ହୋଇଥାଏ। ତେଣୁ 9 ନମ୍ବର କୁହାଯାଏ ଯେ ଭାଇ, ବନ୍ଧୁ, କୁଟୁମ୍ବ ସହଯୋଗ କରିବା ଦରକାର। ସବୁ ମନୁଷ୍ୟ, ପ୍ରାଣୀ, ଜୀବଙ୍କର କଲ୍ୟାଣ କରିଥାଏ ଏବଂ ସମସ୍ତଙ୍କ ପ୍ରତି ମିଠା ବଚନ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବା ବା ବସୁଧୈବ କୁଟୁମ୍ବ ଶବ୍ଦର ଅର୍ଥ ବ୍ୟବହାର କରିବା ଦରକାର। ତେଣୁ ମୁନି ଋଷି କହିଛନ୍ତି, ଓଁ ସହୋ ନାବସ୍ତୁ ସହେନଂ ଭବନ୍ତୁ ସହଂ ବୀର୍ଯ୍ୟଂ କରାୟଲତିଂ ତେ ତେଜସ୍ୱିଂ ବଧିତସ୍ତୁ ମା ବନ୍ଧୁ ସ୍ଥାପୟଂ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଏହାର ଅର୍ଥ ଯେ ସମସ୍ତେ ସମସ୍ତଙ୍କର ରକ୍ଷା କରନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ମିଶି କାର୍ଯ୍ୟ କରନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କାହାରି ବି କୁ ଘୃଣା କରନ୍ତୁ ନାହିଁ, କାହାରିକୁ ଉଚ୍ଚ ନୀଚ ଭେଦଭାବ ରଖନ୍ତୁ ନାହିଁ। ତେଣୁ ଆପଣ ଆପଣଙ୍କର ବିକାଶ ନିଜେ କରନ୍ତୁ, ସବକା ସାଥ ସବକା ଉନ୍ନତି କରିଥାନ୍ତୁ। ଏହା ହେଉଛି 9 ନମ୍ବର ଶକ୍ତିର ପ୍ରଭାବ ବା 9 ନମ୍ବର ଶକ୍ତି ଏହିପରି ଭାବରେ ଶକ୍ତି କଣ୍ଟ୍ରୋଲ କରିଥାଏ। ଏଥିରୁ ଆପଣ ଜାଣିବାକୁ କିଛି ଶିକ୍ଷା ପାଇଥିବାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ବା ଭଲ ପାଆନ୍ତୁ।